ଆରେ ସୁଟ୍ ପିନ୍ଧି ବୁଟ୍ ମାଡ଼ି ଆମ ଅଜା ବାହାରିଲେ କନ୍ଦରା ପାଡ଼ି ବସ୍ ଚଢ଼ି ମୋଟା ମୋଟା ତାଙ୍କ ବିଶ୍ୱାସ ଚାଲି ଗାଁର କଲେଜ ପଢୁଆ ଥିଲେ ଅଜା ଆସିଛନ୍ତି ତହିଁ ଦେଖିଲେ ଧରି ନେଇଗଲେ ଅଜାଙ୍କୁ ଦେଖି ତାଲିବାନ ବି ଫିଲ୍ମ ଦେଖି ଚିଆର ପରେ ବଡ଼ ମଜାରେ ଚଷମା ଦେଇ ହିରୋ ସାଧି ଅଜା ବସିଲେ ଯାଇ ଅଜାଙ୍କ ହାତେ ଘରେଇ ଦେଲା କିଏ ସିଗାରେଟ୍ ଭୁଜ ଭୁଜ ଅଜା ଛାଡ଼ିଲେ ଧୂଆଁ ଅଜାଙ୍କ ବିଷୟରେ ଲାଗିଲା ନିଆଁ ଉଠିଲା ଜଳି ପିଲାମାନେ ସବୁ ମାରିଲେ ଉଠିଲେ ଚିଡ଼ି ଫିଲ୍ମ ଛାଡ଼ି ଚଢ଼ିଲେ ଗାଡ଼ି ଗାଁକୁ ଆସି ତଳ ମୁହାଁ ହୋଇ ରହିଲେ ବସି ଆଈ ମାରୁଥିଲେ ମୂର୍ତ୍ତି ହସ ଆରେ ପୋଡ଼ି ଯାଇ ଅଛି ଏଣେ ଅଜାଙ୍କ ନିଶ ଆଏରେ ବିଧାତା ଏମିତି ହେଲା ଆଜି ମୋତେ ନ ନେବାର ଆମ ମୋର ହଲୁ ନାମ ଶ୍ରୀକାନ୍ଧୁ ନାୟକ ମୋ ମାତା ନାମ ନିମ ପିତା ମୋ ବୁଲେଇ ତାହାଙ୍କର ପୁତ୍ରଙ୍କ ମୋ ବଡ଼ ଭାଇ ନରି ସାନ ଭାଇ ପରି ଭଉଣୀର ନାମ ଭାମା ସୁଲୋଚନା ମୋର ସ୍ତ୍ରୀରେ ଅଟଇ ସନ୍ତାନ ଚାରୋଟି ଜମା ରବୀନ୍ଦ୍ର କବୀନ୍ଦ୍ର ଝରଣା ଉରିନା ଦୁଇ ପୁଅ ଦୁଇ ଝିଅ ସେହିମାନେ ମୋତେ ଦେଖାଇଲେ ନାହିଁ ଚାଲନି ଦେଖିବ ଦିଅ ଓଡ଼ିଶାରେ ପୁରୀ ଜଗତନାଥ ଲୋକାଷ୍ଟରେ ହୋଇ ନିର୍ମିତ ତାଙ୍କ ପାଖେ ଗଲେ ଦେଖିବି ଯେ ମୁଁ ମାଙ୍କର ପର୍ଯ୍ୟନ୍ତ କୋଣାର୍କର ଗୁଣ ଲେଖିଛି ପୁରାଣ ପଛଇ ସୂର୍ଯ୍ୟ ମନ୍ଦିର ବାରଶହ ଥିଲେ ବଛା କାରିଗର ଆଜି ପୂରଣ ନ କଲେ ଚୂଳ ପାଠ ପଢ଼ିଗଲା ଖଡ଼ି ଗଡ଼ିଗଲା ଖଡ଼ି ନଦେଲେ କେହିକି ଏ ଅଣ ବାବୁଆର କ'ଣ ପାଉଛି ଆ ଖଡ଼ି ଗଡ଼ିଗଲେ କିଏ ଦେଉଛି ପାଠଶାଳୁ ତେରି ଗମ୍ଭୀରି ଘରରେ ଶୋଇଲା ସେ ମୁହଁ ମାଡ଼ି ମା କୋଜି ଆସି ଡାକିଲେ ଧରନା ଦିନେ ଚୁପ ବାଟ ଖୋଲି ମାଠୁ ପଚାରି ବୁଝିଲା ଧରନା ଆଜି ବାପା ମୋର କେଣେ ଗଲେ ଆଉ ରାଜା ଯେ ଡକାଇ ମନ୍ଦିର ନିର୍ମାଣ କୋଣାର୍କକୁ ନେଇଗଲେ ବାଡ଼ି ବର କୋଳି ମା ଦେଲେ କୋଳି କାଳିଆ କୁକୁର ସାଥିରେ ଗଲା କୋଳି ଦେଖି ଚିହ୍ନି ପିତା ପଚାରିବେ ସେଠି ବିଶ୍ୱ ମହାରଣା ଭଲା ବାପାଠୁ ପଚାରି ବୁଝିଲା ଧରମା ଲାଙ୍ଗୁଳା ରାଜାଙ୍କ କଡ଼ାଗା ଦେଶ ରାତି ପାଇଗଲେ ବାରଶହ ବଢ଼େଇ ମୁଣ୍ଡ କାଟ ହେବ ଶେଷ ସେଠୁ ରାତ୍ର ବାର ଘଡ଼ି ଯନ୍ତ୍ରପାତି ଧରି କରିଲା ଚୂଳ ମଣ୍ଡନ ଜାତି ଭାଇ ତର ପ୍ରାଣ ଲାଗିଥିଲେ ବିସର୍ଜି ଦେଲା ଜୀବନ ସେ କାଳ ବାଳକ ବାଜିଆ ରାଉତ ରଖିଛି ଆମ୍ଭ ସମାନ ଏ ବୁରା ସାହେବଙ୍କ ବନ୍ଧୁଙ୍କ ମନରେ ଆନନ୍ଦେ ଦେଲା ଜୀବନ ଏହିପରି କେତେ ଅଛନ୍ତି ଓଡ଼ିଆ ଆଜି ଘୋଷେ ଆମ ଇତିହାସ ଲେଖିବା ପଢ଼ିବା ଭଲ ଲୋକ ହେବା ରଖିବା ଓଡ଼ିଆ ଦେଶ ଶ୍ରୀକାନ୍ଧୁରେ ଏବେ ଇତିହାସ ପଢ଼ି କରୁଛି ଏହା ବର୍ଣ୍ଣନା ସେ କଥାକୁ ଭାଇ ମନ ମଧ୍ୟର ଗୁରୁ ଗୁହର ରଚନା